ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଂଶୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା କି ମନି ମ୍ୟାନେଜମେଣ୍ଟଟା କ'ଣ। ସମସ୍ତେ ଜାଣିଛନ୍ତି, ମ୍ୟାନେଜମେଣ୍ଟର ଅର୍ଥ ହେଉଛି ମ୍ୟାନେଜ୍ କରିବା ଆଉ ମନିର ଅର୍ଥ ହେଉଛି ଟଙ୍କା। ଆମେ ଟଙ୍କାକୁ କିଭଳି ଭାବରେ ମ୍ୟାନେଜ୍ କରିବା? ତ ସମସ୍ତଙ୍କ ମନରେ ଡାଉଟ୍ ଥିବ କି ଟଙ୍କାକୁ ମ୍ୟାନେଜ୍ କ'ଣ କରିବା। ତ ଆଜି ସେଇ ବିଷୟରେ ମୁଁ ଜଣେଇଦେବି କି ଟଙ୍କାକୁ ମ୍ୟାନେଜ୍ କ'ଣ ପାଇଁ କରାଯାଏ ଆଉ କଲେ ଆପଣଙ୍କର କ'ଣଟା ବେନିଫିଟ୍ ହେବ। ତ ସେଇ ବିଷୟରେ ଆଜିର ଭିଡ଼ିଓଟି। ତେବେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା କି ମନି ମ୍ୟାନେଜମେଣ୍ଟଟା କ'ଣ। ଯଦି ମୁଁ ଆପଣଙ୍କୁ ଯଦି କହେ କି ଆପଣଙ୍କର ସାଲାରୀ ଯଦି 30,000 ଟଙ୍କା ହେଇଥିବ ମାସକୁ, ତାହେଲେ ଆପଣ କିଭଳି ଭାବରେ ତାକୁ ମ୍ୟାନେଜମେଣ୍ଟ କରିବେ? କାରଣ ମନି ମ୍ୟାନେଜମେଣ୍ଟଟା ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଟଙ୍କାକୁ ମ୍ୟାନେଜ୍ ଯଦି କରିପାରିବେନି, ତାହେଲେ ଫ୍ୟୁଚରରେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ତାକୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିବା? ଯଦି ଆପଣଙ୍କ ସାଲାରୀ 30,000 ଟଙ୍କା ହେଇଥାଏ, ଏକ୍ଜାମ୍ପଲ୍ ଦେଉଛି, ତାହେଲେ ଆପଣଙ୍କର ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ଇନଭେଷ୍ଟ କିଭଳି ଭାବରେ ଆପଣ କରିବେ? କାରଣ ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ କି ଯଦି ଇନଭେଷ୍ଟ କରୁଥିବେ କିମ୍ବା ସେଭିଂ କରୁଥିବେ, ତ ସେଇଟା ଫ୍ୟୁଚରକୁ ପ୍ରଫିଟ୍ ଦେଇପାରେ। ଯଦି ଆପଣ ଇନଭେଷ୍ଟ ହିଁ କରିବେନି, ତ ସେଇଟା ପ୍ରଫିଟ୍ କେବେ ବି ଆସିବନି। ତ ଇନଭେଷ୍ଟ କେମିତି କରିବେ? ଆପଣ ଯଦି ସାଲାରୀର ସବୁ ଟଙ୍କା ଯଦି ଖର୍ଚ୍ଚ କରିଦେବେ ଆଉ ମ୍ୟାନେଜ୍ ନ କରିକି, ତାହେଲେ ଆପଣ ଇନଭେଷ୍ଟ କରିପାରିବେନି, ଯାହାଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଟ୍ରାଏ କରନ୍ତୁ କି ଆପଣଙ୍କର ସାଲାରୀର ମାସକୁ ଯେତିକି ଟଙ୍କା ସାଲାରୀ ହେଉଛି, ତ ଟ୍ରାଏ କରନ୍ତୁ ସେଥିରେ କିଛି ଟଙ୍କା ଆପଣମାନେ ସେଭିଂ କରିବା ପାଇଁ। ସେଭିଂ ପୁଣି କେମିତି କରିବେ? ତ ସେଇଟା ଗୋଟେ ସମସ୍ତେ ଆସୁଛେ, କାହିଁକିନା ଆମର ଯେତିକି ଟଙ୍କା ଆସୁଛି, ତ ମାସ ଶେଷକୁ ସେସବୁ ଟଙ୍କା ସରିଯାଉଛି, ତ ଆମେ ସେଭିଂ କେମିତି କରିବୁ? ତ ସେଭିଂ କେମିତି କରାଯାଏ? ତା ମାନେ ନୁହେଁ କି ଆମେ ସାଲାରୀ ଆସିଲା 30,000 ଟଙ୍କା, ଆମେ ପୁରା ଧୁମ୍ ଖର୍ଚ୍ଚ କଲୁ, ସବୁଆଡ଼େ ଯାହା ଖର୍ଚ୍ଚ କରିବା କଥା ଖର୍ଚ୍ଚ କଲୁ ଆଉ ମାସ ଶେଷକୁ ଆଉ କିଛି ବି ବଳି ମାନେ ଟଙ୍କା ଆଉ ନାହିଁ ପାଖରେ, ଆଉ ଆମେ ସେଭିଂ କେମିତି କରିବୁ? ତ ସେଭିଂ ଯେଉଁଟା ହୁଏ, ତ ସେଇଟା କ'ଣ ହୁଏ ନା, ଯେତେବେଳେ ଆପଣଙ୍କର ସାଲାରୀ ଟଙ୍କା ଆସେ, ତ ଫାଷ୍ଟରୁ ଆପଣମାନେ କ'ଣ କରିବେ ନା ତାକୁ ସେଭିଂ କରିବେ। କଥାରେ ଅଛି, ପ୍ରଥମେ ସଞ୍ଚୟ, ତାପରେ ଖର୍ଚ୍ଚ। ଯେଉଁଟାକି ଆମର ଗୋଟେ ନୀତି ଅଛି, ପେ your self first. ଆଗେ ସଞ୍ଚୟ କରିବେ, ତାପରେ ଖର୍ଚ୍ଚ କରିବେ। ଯଦି 30,000 ଟଙ୍କା ଆପଣଙ୍କ ସାଲାରୀ ହେଉଛି, ତାହେଲେ ଟାର୍ଗେଟ୍ରେ ରଖନ୍ତୁ କି ମୋତେ 20% ପାଖାପାଖି, ମୋତେ 2ରୁ 3 ହଜାର ଟଙ୍କାରୁ 5,000 ଟଙ୍କା ଭିତରେ ମୋତେ ପ୍ରତି ମାସରେ ସେଭିଂ କରିବାର ଅଛି। କାହିଁକିନା ଯଦି ସେଭିଂ କରିବା ଶିଖିପାରିବେନି, ତାହେଲେ ଆପଣ ଲାଇଫ୍ରେ ସବୁବେଳେ ଆପଣଙ୍କୁ ଖର୍ଚ୍ଚ ହେଉଥିବ ଆଉ ଯେଉଁ ଖର୍ଚ୍ଚଟା ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ଅସୁବିଧାରେ ପକାଇ ପାରେ। ଯେତେବେଳେ ଆପଣଙ୍କର ଟଙ୍କା ଅର୍ଜେଣ୍ଟ ଦରକାର ଥିବ ଆଉ ଆପଣଙ୍କ ପାଖରେ କିଛି ବି ଟଙ୍କା ନଥିବ, ତ ଆପଣମାନେ କ'ଣ କରିବେ? ଲୋନ୍ କରନ୍ତି, ଧାର ଧୁର କରନ୍ତି, ତ ବହୁତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଯଦି ଆପଣ କିଛି ଟଙ୍କା ସେଭିଂ କରି ରଖିଥିବେ, ତ ସେଇ ଟଙ୍କାଟା ଆପଣଙ୍କ ଫ୍ୟୁଚରରେ ଅଧିକା ଲାଭ ବି ଦେଇପାରେ ଆଉ ଅସୁବିଧା ସମୟରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରେ। ତ ଟ୍ରାଏ କରନ୍ତୁ କି ସେଭିଂ କରିବା ପାଇଁ। ତ ସେଭିଂ ପାଇଁ ଆପଣଙ୍କୁ କରିବା ପାଇଁ ଆପଣଙ୍କୁ ମ୍ୟାନେଜମେଣ୍ଟ ପ୍ରୋସେସଟାକୁ ସମଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କି ଆମେ କିଭଳି ଭାବରେ ମ୍ୟାନେଜ୍ କରିବା। କାରଣ କହିଲି ବା, ମ୍ୟାନେଜ୍ ଯଦି ଠିକ୍ ହେବନି, ତାହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ତ ଏଇଟା ହେଉଛି ରୁଲ୍, ଯେଉଁଟାକି ମନି ମ୍ୟାନେଜମେଣ୍ଟ। କାରଣ ପ୍ରତି ଜିନିଷ ଯଦି ଆପଣ ମ୍ୟାନେଜ୍ କରିବେ, ଆପଣଙ୍କର ପ୍ରତିଦିନର ଖର୍ଚ୍ଚକୁ ଯଦି ଆପଣମାନେ ଲେଖିକି ରଖିବେ, ତ ତାହେଲେ ଜାଣିପାରିବେ କି ମୋର ମାସକୁ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ମୁଁ ଏତିକି ଟଙ୍କା ଯଦି ସେଭିଂ କରିବି, ଏତିକି ଟଙ୍କା ଯଦି ମୋର ଇଚ୍ଛା ପାଇଁ ଖର୍ଚ୍ଚ କରିବି, ତାହେଲେ ଏଇଟା ସବୁଠାରୁ ମୋ ପାଇଁ ବହୁତ ଭଲ ହେଇପାରେ ଆଉ ସେଇଟା ଫ୍ୟୁଚର୍ ପାଇଁ ଆପଣ ପାଇଁ ଭଲ। ତ ସେଥିପାଇଁ ସମସ୍ତଙ୍କୁ କହୁଛି କି ସମସ୍ତେ ମନି ମ୍ୟାନେଜମେଣ୍ଟର ଯେଉଁଟା ପ୍ରୋସେସ୍, ତାହାକୁ ଫଲୋ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି 50:30:20 ଯେଉଁଟା ରୁଲ୍, ଯେଉଁଟା ମାନେ କହିବାକୁ ଗଲେ ଫାଇନାନ୍ସର ଯଦି ରୁଲ୍ କହନ୍ତି, ତ ସେଇ ରୁଲ୍ଟା ଯେଉଁଟାକି 50:50:30:20, ତ ସେଇ ରୁଲ୍ଟା କ'ଣ, ତ ସେ ଟପିକ୍ଟା ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିକି ନିହାତି କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।